+2 କଲେଜ, +2ର ବୃନ୍ଦାବନ ଚନ୍ଦ୍ର କଲେଜର ଛାତ୍ରୀ ଅଟେ। ଆମେ ବର୍ତ୍ତମାନ ଆସିଛୁ ଆମର ଏଇ ବସ୍ତିକୁ, ଯାହା ବସ୍ତିର IODPର ସଂସ୍ଥା ତରଫରୁ ଆସିଛୁ ସେମାନଙ୍କର ଭଲ ମନ୍ଦ ଜାଣିବା ପାଇଁ, ଯାହାଦ୍ୱାରା ତାଙ୍କର ଗଭର୍ଣ୍ଣମେଣ୍ଟର ବେନିଫିଟ୍ କ'ଣ ପାଇଛନ୍ତି, କ'ଣ ନ ପାଇଛନ୍ତି, ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାମ ଏବଂ କେତେ ଜଣ ପିଲାପିଲି ଅଛନ୍ତି, ସେଗୁଡ଼ା ବୁଝିକି ଆସିଛୁ। ପ୍ରିୟଙ୍କା ବିଶ୍ୱାଳ। ମୁଁ ପ୍ରିୟଙ୍କା ବିଶ୍ୱାଳ, ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ସାଇନ୍ସ ଛାତ୍ରୀ ଅଟେ। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ, ଆମ କଲେଜରେ ହେଉଥିବା IYDP ତରଫରୁ ଆମେ ଆସିଛୁ ବସ୍ତିକୁ ସର୍ଭେ କରିବା ପାଇଁ। ଏଇ ସର୍ଭେଟା ହେଉଛି ତାଙ୍କର ଏଜୁକେସନ୍ ଆଉ ଫାଇନାନ୍ସିଆଲ ସର୍ଭେ। ତ ଆମେ ଜାଣିବାକୁ ଚାହୁଁଛୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ କେଉଁ ବେନିଫିଟ୍ ମିଳୁଛି ଆଉ କ'ଣ ମିଳିବାକୁ ସେ ଚାହୁଁଛନ୍ତି। ସେ ତମେ ତ ଆପଣଙ୍କ ନାଁ କ'ଣ? ଲକ୍ଷ୍ମଣ ମୁଦି। ଆପଣଙ୍କ କେଉଁ ଯାଏଁ ପଢ଼ିଛନ୍ତି? ଆମେ ପଢ଼ୁଥିଲୁ। ଆପଣଙ୍କ ଛୁଆ ପିଲା ଏବେ ପଢ଼ୁଛନ୍ତି କି? ହଁ, ପଢ଼ୁଛନ୍ତି। ତ ଆପଣ ମାସିକ ଆୟ କେତେ ପାଉଛନ୍ତି? ଆମର 9000। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ବେନିଫିଟ୍ ପାଇଛନ୍ତି? ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ। ଇଲେକ୍ଟ୍ରି, ରେସନ କାର୍ଡ଼ କିଛି ବି ଏଇ ପାଇନାହାନ୍ତି? ସବୁ ତ ଅଛି। ଆଜ୍ଞା, ଆପଣଙ୍କର କିଛି ଆସିତ ଅଛି, ଟିଭି, ମୋବାଇଲ? ହଁ, ଟିଭି ଅଛି, ମୋବାଇଲ ବି ଅଛି। IYDP କାର୍ଯ୍ୟକ୍ରମ ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯେଉଁ ବୃନ୍ଦାବନ ଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଛି, ତା'ର ସାମାଜିକ କାର୍ଯ୍ୟକ୍ରମର ଇନଚାର୍ଜ ଅଛି ଏବଂ ତାରି ତରଫରୁ ପିଲାମାନଙ୍କୁ ନେଇ ନିକଟସ୍ଥ ଆଦିବାସୀ ବସ୍ତିକୁ ଆସିଥିଲି। ସେଥିରେ ଆମେ ଆର୍ଥିକ ଆଉ ଶିକ୍ଷାଗତର ସମୀକ୍ଷା କଲୁ ବା ସର୍ଭେ କଲୁ ଏବଂ ତା ଦ୍ୱାରା ପିଲାମାନେ କିଛି ଜ୍ଞାନ ଆହରଣ କଲେ, କେଉଁ କେଉଁ ପ୍ରକାର ଲୋକମାନେ ରହୁଛନ୍ତି ଏବଂ ତାଙ୍କର ଅବସ୍ଥିତି କ'ଣ, ଏହି ଶିକ୍ଷା ତା ଦେହରୁ ଲାଭ କଲେ। ଆମ ଆଦିବାସୀ ସାହିକୁ ପିଲାମାନେ ଆସିକିରି ଯେଉଁ ସର୍ଭେ କରିକି ନେଲେ, ଏଇଟା ବହୁତ ଭଲ କାମ ଆଉ ବଢ଼ିଆ କାମ ହେଇଛି। ଆଜି ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମନ୍ୱିକ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ପାଖରେ ଥିବା ଆଦିବାସୀ ବସ୍ତିକୁ ଆସି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ସେମାନଙ୍କର ରୋଜଗାରର ପରିପନ୍ଥା ଉପରେ ଗୋଟେ ଛୋଟିଆ ସମୀକ୍ଷା କରିଥିଲେ। ଏବଂ ଏଇ ଯେଉଁ ସମୀକ୍ଷା ହେଲା, ଇଏ ବହୁତ ସୁନ୍ଦର କଥା ହେଲା। ପିଲାମାନଙ୍କର ଏଇ ବୟସରୁ ସେମାନେ ବହୁତ କିଛି ଜାଣିବାକୁ ଚାହିଁଲେ ଯେ ଆଜି ଓଡ଼ିଶାର ଆଦିବାସୀ ବସ୍ତି ବା ଆଦିବାସୀ ଲୋକମାନେ ତାଙ୍କର କେଉଁଭଳି ତାଙ୍କ ଲାଇଫଷ୍ଟାଇଲକୁ କାଟୁଛନ୍ତି, ଆଜି ଆମ ପିଲାମାନେ ତାକୁ ବୁଝିଲେ। ଇଏ ବହୁତ ସୁନ୍ଦର କଥା। ମୁଁ ଏଇଥିରେ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଏଇଭଳିଆ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୁରୁବାର। ଗୁରୁବାରୀ, କେଉଁ ଯାଏଁ ପାଠ ପଢ଼ିଛ? ଦଶମ। ଆଉ ପାଠ ପଢ଼ିବାକୁ ଇଚ୍ଛା ଅଛି? ହଁ। ଆଉ କ'ଣ ପାଇଁ ପାଠ ପଢ଼ୁନ ଏବେ? କ'ଣ ପାଇଁ ପାଠ ପଢ଼ୁନ? ପଇସା ପତ୍ର ଅଭାବ ଅଛି, ସେଥିପାଇଁ। ଆଚ୍ଛା, ପଇସା ପତ୍ରର ଅଭାବ ଯଦି ପୂରଣ ହେଇଯାଏ, ତୁମେ ପାଠ ପଢ଼ିବ? ହଁ। ଏବେ ତ ସରକାର ସବୁ ଜିନିଷ ଫ୍ରିରେ କରୁଛନ୍ତି। ଆଡ଼ମିସନ୍ ଠାରୁ ଆରମ୍ଭ କରି ଫର୍ମ ଫିଲ୍ଅପ୍ ହଉ ଆଉ ଷ୍ଟାଇପେନ୍ ହଉ, ସବୁ ଜିନିଷ ଫ୍ରିରେ ମିଳୁଛି। କିନ୍ତୁ ତୁମେ ପଢ଼ିବା ପାଇଁ ଚେଷ୍ଟା କରିନ, ସେଥିପାଇଁ ପଢ଼ିନ। ଏଥର ଚେଷ୍ଟା କରିବ? ହଁ। ଧନ୍ୟବାଦ।